ଆଜି ଏରବଙ୍ଗ ପଞ୍ଚାୟତର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଜିଲ୍ଲା ଏଇ ମଣ୍ଡଳର ସଭାପତି ସୌଦାମିନୀ ସେନାପତି ମାନେ ସାଧାରଣ ସମ୍ପାଦକ ବିଜୟ କୁମାର ନାୟକ ସଭାପତି ସନ୍ତୋଷ ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ପାର୍ଟିରେ ସାମିଲ ହୋଇଛନ୍ତି। ଆମେ ସମସ୍ତଙ୍କୁ ଆଜି ଦଳରେ ସ୍ୱାଗତ କଲୁ। ସମସ୍ତ ମଣ୍ଡଳ ସଭାପତି ଆମେ ସମସ୍ତେ ଉପସ୍ଥିତ ରହି ଆମର ଯୋଗେନ୍ଦ୍ର ଜେନା ତାଙ୍କର ଜେନେରାଲ ସେକ୍ରେଟେରୀ ଅଛନ୍ତି, ସମସ୍ତେ ଆମେ ଏଠି ଉପସ୍ଥିତ ରହି ସ୍ୱାଗତ କଲୁ। ରାମ ମନ୍ଦିର ପରେ ବିଜେପି ପାଇଁ ଏକ ଶକ୍ତି ବର୍ଦ୍ଧନର ଲହରୀ ଆରମ୍ଭ ହୋଇଛି ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିରେ ମୋଦିଙ୍କ ନେତୃତ୍ୱ ଆସ୍ଥା ଭରସାରେ ଯୋଡ଼ି ହେବା ପାଇଁ ଆସିଛନ୍ତି। ମୁଁ ତ ଏରବଙ୍ଗ ପଞ୍ଚାୟତର ସମସ୍ତଙ୍କୁ ସାଧୁବାଦ ଜଣାଇବି କି ଗୋଟିଏ ପଞ୍ଚାୟତରୁ ଯେତିକି କାର୍ଯ୍ୟକର୍ତ୍ତା ଆଜି ବିଜୁ ଜନତା ଦଳ ପରିତ୍ୟାଗ କଲେ, ପାଖାପାଖି 60 ପରିବାର ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହେଲେ। ଏରବଙ୍ଗ ପଞ୍ଚାୟତରେ ଆ ଦ୍ୱାରା ଭାରତୀୟ ଜନତା ପାର୍ଟି ବହୁ ସଶକ୍ତ ହେବ, ମଜବୁତ ହେବ। ଗୋପ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଅଭୂତପୂର୍ବ ଜନସମର୍ଥନ ଦେଖିବାକୁ ମିଳୁଛି ଏବଂ ଆଗକୁ ଏହା ଏକ ବଡ଼ ଧରଣର ରୂପ ନେବ। ମୁଁ ଭାରତୀୟ ଜନତା ପାର୍ଟିର ଯେଉଁଦିନଠୁ ପଞ୍ଚାୟତର ଦାୟିତ୍ୱ ନେଇଛି ସେଦିନଠୁ ମୁଁ ପ୍ରତି ପଞ୍ଚାୟତରେ ପ୍ରତି ପରିବାର ସହିତ ମିଶୁଛି, ତାଙ୍କ ଦୁଃଖ ସୁଖ ସବୁ ବୁଝୁଛି, କ'ଣ କାହାର କେଉଁ ସମସ୍ୟା ଅଛି। ସମସ୍ତଙ୍କର ଗୋଟିଏ ସମସ୍ୟା, ଏ ଯେଉଁ ବିଜେଡ଼ିର ଯେଉଁ ମାନେ ଏମିତି ଶାସନ ତାଙ୍କୁ ହିଁ ଠିକ୍ ଲାଗୁନାହିଁ। ତେଣୁ ଆଜି ମୋର 60 ଅଧିକ ପରିବାର ଆସି ମୋ ସହିତ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ମୁଁ ଶତାଧିକ ପରିବାର ଆଣିକି ଏ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ କରିବି। ଘର ଆମକୁ ଦେଲେନି ବୋଲି ସାମିଲ ହେଲୁ। ମୋ ପୁଅ ପାଗଲ, ମୋ ସ୍ୱାମୀକି 60, 61, 62 ହେଇଗଲି, ଭତ୍ତା ନାହିଁ, ମୋତେ ଡାଇବେଟିସ୍ ମେଡ଼ିସିନ ଖାଇବାକୁ ଟଙ୍କାଟେ ମୁଁ ପାଉନି। ବିଭୂତି ସରପଞ୍ଚ କହିଲା, ବୟସୀ ବାଟିରେ କହିଲା, ତୁମକୁ ଘର ଦିଆଯିବନି, ତୁମେ ଯାଅ କ'ଣ କରିବ କହୁନ, ଟିଭିରେ ଛାଡ଼ୁନ। ମୁଁ କହିଲି ମେଡ଼ିଆ ଡାକିକିରି ମୁଁ ଟିଭିରେ ଛାଡ଼ିବି ନା, ଟିଭିରେ ଛାଡ଼ୁନୁ କ'ଣ କରିବ ମୋର, ବିଭୂତି ସରପଞ୍ଚ କହିଲା। ଆମେ ତ ଯେଉଁ କୁଡ଼ିଆ ଘର ଅଛୁ, ଆପଣ ଟିକେ ଖାଲି ଇନକ୍ୱାରୀ କରିବେ କି ଆମ କୁଡ଼ିଆ ଘରଟା ଜାଣିବେ। ମୁଁ ଜୀବନ ଥବା ଯାଉ ସହଯୋଗ କରିବି, ବିଜେପିରେ ଲଢ଼ିବି, ଯେତେବେଳେ ନାଁ ପଡ଼ିଛି ଭଗବାନ ହେଲେ ବୁଝିବ ସେ କଥା, ମୋ ନାଁ ପଡ଼ିଛି ମାନେ ବିଭୂତି ସରପଞ୍ଚ ଏ କହିଛି, ତୁମେ ଯାଉନ ଟିଭିରେ ଛାଡ଼ିବ, ଆମର କ'ଣ କରିବେ, ସେ ଆମେ କିଛି କରିପାରିବୁନୁ ବୋଲି ତ ସେ ଆମକୁ ଦେଲେନି। କିନ୍ତୁ ଘର ପାଇଁକା ମୁଁ ଆସିଛି, ମୋ ଘର ଟିକେ ଅପା ଖାଲି ଇନକ୍ୱାରୀ କରିଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।